ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ। ଆମେ ଯାହା ଶୁଣୁଛୁ ଜଗନ୍ନାଥଙ୍କର ପ୍ରତ୍ୟେକଟା ଜିନିଷ, ତାଙ୍କ ଭକ୍ତମାନଙ୍କର ଚରିତ୍ର, ତାଙ୍କର ପୂଜା ପର୍ବାଣି, ତାଙ୍କ ବିଷୟରେ ମଧ୍ୟ ଆମେ ବହୁତ କିଛି ଶୁଣୁଛୁ। ତାଙ୍କର ଯାନିଯାତ୍ରା, ନୀତି ନିୟମ, ପୂଜା, ସବୁକିଛି ଆମେ ଏ ବିଷୟରେ ଶୁଣୁଛୁ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବୁ ସେ ହେଉଛି ଅଣସର ନୀତି କ'ଣ। ପ୍ରଥମେ ତ ରଥଯାତ୍ରା ହେବା ଆଗରୁ ପ୍ରଥମେ ସ୍ନାନ ପୂର୍ଣ୍ଣିମା ହୁଏ, ଆଉ ଦେବସ୍ନାନ ପୂର୍ଣ୍ଣିମା ହେଉଛି ରଥଯାତ୍ରାର ପ୍ରଥମ ବିଧି। ତାପରେ ହେଉଛି ଅଣସର ନୀତି। ଅଣସର ନୀତି ପରେ ଯାଇକି ଠାକୁରମାନଙ୍କୁ ରଥ ଉପରେ ଆରୂଢ଼ କରାଯାଇଥାଏ। ଚାଲନ୍ତୁ ଏ ବିଷୟରେ ଆଉ ଟିକିଏ ଆଗକୁ ବଢ଼ିବା, ଆଉ ଶୁଣିବା କ'ଣ କ'ଣ ହୁଏ ଅଣସର ଘରେ। ଠାକୁରଙ୍କ ସତରେ କ'ଣ ଜ୍ୱର ହୁଏ ନା ଅନ୍ୟ କ'ଣ କାମ ସବୁ କରାହୁଏ? ବହୁତ କାମ କରାହୁଏ ଆକ୍ଚୁଆଲି ଅଣସର ଘରମାନଙ୍କରେ। ବହୁତ ଦିନ ପର୍ଯ୍ୟନ୍ତ ବହୁତ ଭେରାଇଟିର କାମ କରାହୁଏ, କିନ୍ତୁ ଆମମାନଙ୍କୁ କୁହାହୁଏ ଯେ ଠାକୁରଙ୍କୁ ଜ୍ୱର ହେଇଛି। କିନ୍ତୁ ଆମେ ଏହି ସମୟରେ ଓଡ଼ିଶାର ସମସ୍ତଙ୍କ ଲୋକମାନଙ୍କୁ ମଧ୍ୟ ଦେହ ଖରାପ ହୋଇଯାଇଥାଏ, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ବିଷୟ। ଠାକୁରଙ୍କ ଦେହ ଖରାପ ହୋଇଛି ତ ଆମ ସମସ୍ତଙ୍କ ଦେହ ଖରାପ ହୋଇଯାଇଥାଏ। ତଥାପି ତା ଭିତରେ କ'ଣ କ'ଣ କରାହୁଏ ସେ 15 ଦିନ, ଆଉ ଯେତେବେଳେ 40-42 ଦିନ ବି ମଧ୍ୟ, 45 ଦିନ ମଧ୍ୟ ଏ କାମ କରାହୁଏ, ଯେତେବେଳେ ଠାକୁରଙ୍କୁ ନୂତନ ବିଗ୍ରହ ସ୍ଥାପନ କରାହୁଏ, ନୂଆ ମୂର୍ତ୍ତି ତିଆରି ହୁଏ, ସେହି ସମୟରେ ମଧ୍ୟ ଏଇଟା ଏ ପରମ୍ପରା ଆଉ ଟିକିଏ ବଢ଼ିଯାଇଥାଏ। ଚାଲନ୍ତୁ ଆରମ୍ଭ କରିବା, ଆଉ ଶୁଣିବା କ'ଣ ସବୁ ହେଉଛି ଅଣସର ଘରେ। ଶୀତଳା ଦେବୀଙ୍କ ପାଖ କୂପରୁ 118 ଗରା ଜଳ ଅଣାଯାଇ ତାକୁ ଅଭିମନ୍ତ୍ରିତ କରି ସେଥିରେ କର୍ପୂର, ଚନ୍ଦନ ଓ କେଶର ଆଦି ମିଶ୍ରଣ କରି ସେହି ଜଳ ମଧ୍ୟରେ ସ୍ନାନ ବେଦୀରେ ଜଗନ୍ନାଥ 35 ଗରା, ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା ଓ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିବା ପରେ ଭୋଗ ନୀତି ଶେଷରେ ଜଗନ୍ନାଥ ବା ଜଗନ୍ନାଥଙ୍କୁ ହାତୀ ବେଶରେ ଭୂଷଣ କରାଯାଇଥାଏ, ସଜାଯାଇଥାଏ। ଏତେ ଜଳ ସ୍ନାନ କରିବା ପରେ ଯେଉଁମାନଙ୍କୁ ଜ୍ୱର ହୁଏ, ଯେଉଁମାନେ ଅଣସର ଗୃହକୁ ଧାଡ଼ି ପହଣ୍ଡିରେ ଆସି ରାଘବ ଦାସ ମଠ ଦ୍ୱାରା ଯୋଗାଯାଇଥିବା ପ୍ରଭା ସହ କାଠ ନିର୍ମିତ ପିଣ୍ଡି ଉପରେ ବିଜେ କରନ୍ତି। କୋଠ ସୁଆରିଆମାନେ ବାଉଁଶ ତାଟି ନେଇ ପିଣ୍ଡି ଚାରିପାର୍ଶ୍ୱରେ ବେଢ଼ାଇ ଦିଅନ୍ତି। ଅଣସର ଘରେ ଯେଉଁମାନେ ବିଜେ କରିବା ପରେ ତିନି ବାଡ଼ର ଦୈତାପତିମାନେ ରାହୁ ରେଖା, ଜଗନ୍ନାଥଙ୍କର ହୀରା, ବଳଭଦ୍ରଙ୍କର ଲୀଳା ଓ ସୁଭଦ୍ରାଙ୍କର ମାଣିକ୍ୟ କାଢ଼ି ନେଇ କାଢ଼ି ନିଅନ୍ତି। ତାପରେ ତାକୁ ନେଇକି କ'ଣ କରନ୍ତି, ଚଢ଼ାଉ ଦେଉଳକରଣଙ୍କର ମାର୍ଫତରେ ଦିଅନ୍ତି, ତାଙ୍କ ପାଖରେ ଏଇଟା ସବମିଟ୍ କରନ୍ତି, ଯେଉଁମାନେ 15 ଦିନ ପାଇଁ ଅଣସର ଘରେ ରହିଥାନ୍ତି। ପ୍ରଥମେ ଠାକୁର ତ ଏଇ ଘରକୁ ଆସିଗଲେ, ଆସିବା ପରେ କ'ଣ ହେବ, ବାଉଁଶ ତାଟି ବନ୍ଧା ହେବ, ଚିତ୍ରକରମାନେ ଆସିକି ଚିତ୍ର କରିବେ। ଚିତ୍ରକରମାନେ ପାରମ୍ପରିକ ଚିତ୍ର କଳା କରନ୍ତି, ଆଉ ପାରମ୍ପରିକ ରଙ୍ଗ ମଧ୍ୟ ସେମାନେ ସେଥିରେ ବ୍ୟବହାର କରିଥାନ୍ତି ଠାକୁରଙ୍କର ଚିତ୍ର କରିବା ପାଇଁ। ଜଗନ୍ନାଥଙ୍କୁ ସେମାନେ ନାରାୟଣ ରୂପରେ ଚିତ୍ର କରିଥାନ୍ତି, ବଳଭଦ୍ରଙ୍କୁ ସେ ବାସୁଦେବ ରୂପରେ, ଆଉ ସୁଭଦ୍ରାଙ୍କୁ ସେ ଭୁବନେଶ୍ୱରୀ ରୂପରେ ପଟ୍ଟଚିତ୍ର ଝୁଲାଇ ଦେଇଥାନ୍ତି। ଏହି ପଟ୍ଟଚିତ୍ରର ଲମ୍ବା 40 ଇଞ୍ଚ ଏବଂ ଓସାର 30 ଇଞ୍ଚ, ଏମାନଙ୍କୁ ପଟ୍ଟଦିଅ କୁହାଯାଏ। ଆପଣ ତ ଠାକୁରଙ୍କୁ ଦର୍ଶନ କରିପାରିବେନି, ପଟ୍ଟଦିଅଙ୍କୁ ହିଁ ଯାଇକି ଦର୍ଶନ କରିବେ। ପଟ୍ଟଚିତ୍ର ପାଇଁ ଚିତ୍ରକରମାନେ ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତି। ଧଳା ରଙ୍ଗ କେଉଁଠୁ ଆଣନ୍ତି, ଧଳା ରଙ୍ଗ ପାଇଁ ସେମାନେ ଶଙ୍ଖରୁ ଧଳା ରଙ୍ଗ ଆଣିଥାନ୍ତି। ପୋଲାଙ୍ଗ ତେଲ ଜଳାଇଥିବା ଦୀପରୁ କଳା ସଂଗ୍ରହ କରାଯାଇ କଳା ରଙ୍ଗରେ ଠାକୁରଙ୍କୁ ରଙ୍ଗ କରାଯାଏ। ସେ ତ ଯେଉଁ ଠାକୁରଙ୍କୁ ଯେଉଁ ଡ୍ରଇଂ କରାହୁଏ ବା ସେ ଚିତ୍ର କରାହୁଏ, ସେଇ ରଙ୍ଗ କେଉଁଥିରୁ ଆସେ ସେଇ ରଙ୍ଗ କଥା ମୁଁ ଆଲୋଚନା କରୁଛି। ହିଙ୍ଗୁଳରୁ ଲାଲ ରଙ୍ଗ ବାହାର କରାଯାଏ, ହରିତାଳରୁ ହଳଦିଆ ରଙ୍ଗ ଓ ଖଣ୍ଡ ନୀଳ ପଥରରୁ ନୀଳ ରଙ୍ଗ ବାହାର କରି ବ୍ୟବହାର କରାଯାଇଥାଏ। ପଟ୍ଟଦିଅଙ୍କ ସମ୍ମୁଖରେ ପଡ଼ିଥିବା ଖଟ ଉପରେ ଦକ୍ଷିଣ ଘରୁ ଅଣାଯାଇଥିବା ପଞ୍ଚଦିଅଙ୍କ ମଧ୍ୟରୁ ବଳଭଦ୍ର ବା ବାସୁଦେବଙ୍କ ସମ୍ମୁଖରେ ନୃସିଂହ, ଦୋଳଗୋବିନ୍ଦ, ରାମ ଓ ଜଗନ୍ନାଥ, ନାରାୟଣଙ୍କର ସମ୍ମୁଖରେ ମଦନମୋହନ, କୃଷ୍ଣ ଓ ଖଟସେଜ, ଘରୁ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଅଣାଯାଇ ସୁଭଦ୍ରା ବା ଭୁବନେଶ୍ୱରୀଙ୍କର ସମ୍ମୁଖରେ ବିରାଜମାନ କରନ୍ତି।
ପଟ ଦିଅ ତିନି ଦିଅ ଓ ଖଟ ଉପରେ ସାତ ଦିଅମାନଙ୍କୁ ଦଶାବତାର ଦିଅ କୁହାଯାଏ, ଯେଉଁମାନଙ୍କର ଅଣସର ସମୟରେ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ଏହି ଦଶାବତାର ଦିଅମାନଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଅଣସର କାଳରେ ଗୋପନୀୟ ନୀତି ଅନୁସୃତ ହୋଇଥାଏ। ପ୍ରତ୍ୟେକ ବର୍ଷ ସାଧାରଣତଃ 15 ଦିନ ପାଇଁ ଅଣସର ନୀତି ପାଳନ ହୁଏ। ମାତ୍ର ନବକଳେବର ଅନୁଷ୍ଠିତ ହେଉଥିବା ବର୍ଷରେ 45 ଦିନ ଅଣସର ନୀତି ପାଳିତ ହୋଇଥାଏ। ଏଥିପାଇଁ ଏହାକୁ ମହା ଅଣସର କୁହାଯାଏ। ଅଣସରକୁ ସାଧାରଣତଃ ଅନବସର ମଧ୍ୟ କୁହାଯାଇଥାଏ। ଏହି ଅଣସର ସମୟରେ କେଉଁମାନେ ପୂଜା କରନ୍ତି କ'ଣ ଆପଣ ଜାଣିଛନ୍ତି? ଏହି ଅଣସର ସମୟରେ ପୂଜା କରନ୍ତି ବିଦ୍ୟାପତିଙ୍କର ବଂଶଧରମାନେ, ଆଉ ମହାପାତ୍ର ଓ ବିଶ୍ୱାବସୁଙ୍କର ବଂଶଧର ଦୈତାପତିମାନେ, ଯେଉଁମାନଙ୍କ ସେବା ଓ ପୂଜା କରିଥାନ୍ତି। ଧୀରେ ଧୀରେ ଭଗବାନ ଠିକ୍ ହେବେ। 15 ଦିନ ପର୍ଯ୍ୟନ୍ତ ତାଙ୍କର ଦେହ ଖରାପ ହୋଇଛି, ଆଉ ସେଥିପାଇଁ ସେ ଔଷଧ ମଧ୍ୟ ଖାଆନ୍ତି। 10 ମୂଳରେ ସେ ଔଷଧ ତିଆରି ହୋଇଥାଏ। ଚାଲନ୍ତୁ ଆଗକୁ ଟିକେ ବଢ଼ିବା। ଅଣସର ଘର ସବୁବେଳେ ଅନ୍ଧକାର ଥାଏ। କେବଳ ତେଲର ଏକ ବେଇଠା ବା ଦୀପ, ଯାହାକୁ କୁହାଯାଏ, ଜାଳି ଯେଉଁମାନଙ୍କର ଅଣସର ସେବା ନୀତି କରାଯାଏ। ଶବର ସମ୍ପ୍ରଦାୟ ଦୈତାପତି ମାନେ ଅଣସର ଘରେ ଥିବା ଯେଉଁମାନଙ୍କୁ ପତ୍ର ଆଉ ଧଳା ପୁଷ୍ପ ଓ ପଣା ଇତ୍ୟାଦି ସମର୍ପଣ କରନ୍ତି। ଏହି ସମର୍ପଣ ସମୟରେ ପୂଜା ମନ୍ତ୍ରର ଆବଶ୍ୟକତା ଦରକାର ପଡ଼େ ନାହିଁ। ମଧ୍ୟାହ୍ନ ଧୂପ ବା ସନ୍ଧ୍ୟା ଧୂପ ପରେ 2 ଥର ଅଣସର ଯେଉଁମାନଙ୍କୁ ସର ନବାହ୍ନ ଜାଇଫଳ ଚନ୍ଦନ ଓ କର୍ପୂର ମିଶ୍ରିତ 28 ଓଳି ପଣା ଭୋଗ ଦିଆଯାଇଥାଏ। ସ୍ନାନ ପୂର୍ଣ୍ଣିମାରେ ଯେଉଁମାନେ ପିନ୍ଧିଥିବା ପାଟ ବସ୍ତ୍ରଗୁଡ଼ିକ ବାହାର କରାଯିବା ସଙ୍ଗେ ସଙ୍ଗେ ଯେଉଁମାନଙ୍କର ଶ୍ରୀ ଅଙ୍ଗରେ ଲାଗିଥିବା ଝୁଣା କସ୍ତୁରୀ ଚୁଆ ଚନ୍ଦନ କର୍ପୂର ଆଦିର ଲେପ ଛଡ଼ା ଯାଇଥାଏ। ଆବଶ୍ୟକ ପଡ଼ିଲେ ଦାରୁ ବିଗ୍ରହମାନଙ୍କର ଶରୀର ମରାମତି ମଧ୍ୟ କରାଯାଇଥାଏ। ନବକଳେବର ସମୟରେ ବଳକା ଥିବା ଦାରୁରେ ଏହି ମରାମତି କାର୍ଯ୍ୟ ହୁଏ। ଏସବୁ କାର୍ଯ୍ୟକୁ କରାଳ କୁହାଯାଏ। ଅଣସର ପ୍ରଥମ 4 ଦିନ ଅଙ୍ଗ ଫିଟା ଓ କରାଳ କାର୍ଯ୍ୟ ହୁଏ। ଅଣସର ସମୟରେ ଯେଉଁମାନଙ୍କର ଦିନ ଅନୁସାରେ ନୂତନ ପାଟବସ୍ତ୍ର ଲାଗି କରାଯାଏ, ଏହି କାର୍ଯ୍ୟ ଯେଉଁମାନଙ୍କର ଅଣସର ଗୃହକୁ ପ୍ରବେଶ ସମୟରୁ ପ୍ରଥମେ 4 ଦିନ ଅର୍ଥାତ୍ ଆଷାଢ଼ କୃଷ୍ଣ ଚତୁର୍ଥୀ ପର୍ଯ୍ୟନ୍ତ 4 ଦିନ ଅନୁଷ୍ଠିତ ହୋଇଥାଏ। ଆଷାଢ଼ କୃଷ୍ଣ ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଦୈତାପତିମାନେ ପିଙ୍ଗଣ ଓ ପରଖରେ ରାଶି ତେଲ ଚୁଆ କର୍ପୂର ଇତ୍ୟାଦି ଯେଉଁମାନଙ୍କର ଶ୍ରୀଅଙ୍ଗରେ ଲଗାଯାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଠାରୁ ରାଶି ତେଲ ଝୁଣା ଓ କର୍ପୂର ଏକତ୍ର ମିଶାଇ ଏକ ମାଟି ପାତ୍ରରେ ମାଟି ତଳେ ରଖାଯାଇ ବର୍ଷକ ପରେ ଏହି ଅଣସର ସମୟରେ ମାଟି ତଳୁ ଆଣି ବଡ଼ ଓଡ଼ିଆ ମଠ ଦ୍ୱାରା ଅଣସର ଗୃହକୁ ପଠାଯାଏ। ଏହି ତେଲକୁ ଫୁଲୁରି ତେଲ ରୂପେ ଶ୍ରୀଅଙ୍ଗରେ ଲଗାଯାଇଥାଏ। ଏହାକୁ ଫୁଲୁରି ଲାଗି ବା ଶୀତଳ ଲାଗି ମଧ୍ୟ କୁହାଯାଇଥାଏ। ଶ୍ରୀ ଜୀଉମାନଙ୍କର ଦାରୁ ବିଗ୍ରହ ଉପରେ ନୂତନ ପଟ୍ଟବସ୍ତ୍ର ବନ୍ଧନ କରାଯାଏ। ଏହାକୁ ଶ୍ରୀକପଡ଼ା ବା ଶ୍ରୀ କପଡ଼ା କୁହାଯାଏ। ଏହି ଦିନ କ୍ଷୀର ଅକ୍ଷତ ଚୂର୍ଣ୍ଣ ଓ ଚୁଆ ଏକତ୍ର ରନ୍ଧନ କରାଇ ଶ୍ରୀ ଅଙ୍ଗରେ ପଟ୍ଟ ସୂତ୍ର ଲଗା ଯାଇ ଏହାକୁ ରଜୁ ବନ୍ଧନ କରାଯାଇଥାଏ। ଶୁଭାଶିଷ ରାଶି ତେଲ ଓ ଝୁଣା ଏକତ୍ର ମିଶିକରି ଶ୍ରୀଅଙ୍ଗରେ ଲଗାଯାଇଥାଏ। କେଉଁ ଦିନ କ'ଣ ପୂଜା ହୁଏ ତାଲୁନ ଦେଖିବା। ଆଷାଢ଼ କୃଷ୍ଣ ଦଶମୀ ଦିନ କ'ଣ ହୋଇଥାଏ? ଅଣସର ଦଶମୀ ବା ଚକା ବିଜେ ଦଶମୀ କୁହାଯାଏ। ଏହି ଦିନ ମୁଗୁନି ପ୍ରସ୍ତରରେ 3 ଗୋଟି ଚକା ଆଣି ଦୈତାପତିମାନେ ଅଣସର ପିଣ୍ଡିରେ ରଖନ୍ତି। ବଡ଼ ଚକାରେ ଶ୍ରୀଜଗନ୍ନାଥ ସୁଦର୍ଶନ ଜଗନ୍ନାଥ ଓ ସୁଦର୍ଶନ, ମଧ୍ୟମ ଚକାରେ ଶ୍ରୀ ବଳଭଦ୍ର ଓ ସାନ ଚକାରେ ମା ସୁଭଦ୍ରା ବିଜେ କରାଇ କସ୍ତୁରୀ କୁଙ୍କୁମ ଚନ୍ଦନ ଶ୍ରୀ ଅଙ୍ଗରେ ଲଗାଯାଇଥାଏ। ତାପରେ ଦିନ କ'ଣ ହୁଏ? ଆଷାଢ଼ କୃଷ୍ଣ ଏକାଦଶୀ ଅଣସର ଏକାଦଶୀ କୁହାଯାଏ। ଏହି ଦିନ 15 ସେରା ଚନ୍ଦନ ଘୋରାଯାଇଥାଏ। ଚନ୍ଦନ ଘୋରିକି 15 ସେରା ରଖାଯାଇଥାଏ। ତହିଁର ସମ ପରିମାଣରେ ଠିକ୍ ସେମ୍ ପରିମାଣରେ କର୍ପୂର ଚୁଆ କସ୍ତୁରୀ କେଶର କୁଙ୍କୁମ ପ୍ରଭୃତି ଏକତ୍ର ମିଶାଇ ଅଣସର ଘର ଯେଉଁମାନଙ୍କୁ ଦୈତାପତିମାନଙ୍କ ଦ୍ୱାରା ଲାଗି ହୋଇଯାଇଥାଏ। ତାପରେ
ଯେଉଁମାନଙ୍କର ଜ୍ୱରର ଉପଶମ ନିମନ୍ତେ ବୈଦ୍ୟରାଜ ଦ୍ୱାରା ପ୍ରସ୍ତୁତ ତ୍ରିଦୋଷ ନାଶକ ଦଶମୂଳ ମୋଦକ ଲାଗି କରାଯାଇଥାଏ। ତାପର ଦିନ କ'ଣ ହୁଏ, ଆଷାଢ଼ କୃଷ୍ଣ ଦ୍ୱାଦଶୀ ରାଜପ୍ରସାଦ ବିଜେ ହୁଏ। ଏହି ଦିନ ଓଷା ଲାଗି ହୁଏ। ମଧ୍ୟାହ୍ନ ଧୂପ ସମୟରେ ଘଣ୍ଟ ଓ କାହାଳୀ ଶବ୍ଦ ମଧ୍ୟରେ ଯେଉଁମାନଙ୍କର ଶ୍ରୀପୟର ରଚନା କରାଯାଇ ରାଶି ତେଲ ଝୁଣା ପଞ୍ଚ ମୂଳ କର୍ପୂର ଓ କସ୍ତୁରୀ ଓ ଅନ୍ୟାନ୍ୟ ସୁଗନ୍ଧ ଦ୍ରବ୍ୟ ଏକତ୍ର ରନ୍ଧନ କରି ଶ୍ରୀଅଙ୍ଗରେ ଲେପନ କରାଯାଇଥାଏ। ଗଜପତି ମହାରାଜଙ୍କୁ ସମସ୍ତ ବିଷୟ ଅବଗତ କରାଇ ପତି ମହାପାତ୍ର ଓ ଦୈତାପତି ସେବକମାନେ ବାଡ଼ କ୍ରମରେ ଗଜପତି ମହାରାଜଙ୍କ ଠାରୁ ଶାଢ଼ୀ ପାଇଥାନ୍ତି ଏହି ପର୍ବରେ। ତାପର ଦିନ କ'ଣ କରାହୁଏ, ଆଷାଢ଼ କୃଷ୍ଣ ତ୍ରୟୋଦଶୀ ଦିନ ହେଉଛି ଅଣସର ତ୍ରୟୋଦଶୀ। ଏହି ଦିନ ଯେଉଁମାନଙ୍କର ଘଣା ଲାଗି ଓ ଶ୍ରୀପ୍ରୟର ପୂଜା ହୁଏ, ଯେଉଁମାନଙ୍କର 25 ହାତ ପାଟ ଡୋର ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗ କରାଯାଇଥାଏ। ମହମ ଚୂର୍ଣ୍ଣ ରନ୍ଧନ ହୋଇ ଖଳି ପ୍ରସାଦ, ଏଇଟା ପ୍ରସାଦ ମାନେ ଭୋଗ ନୁହେଁ, ଆଉ ଶଙ୍ଖ ଭସ୍ମଚୂର୍ଣ୍ଣ ରନ୍ଧନ ହୋଇ ଖଡ଼ି ପ୍ରସାଦ ନିର୍ଦ୍ଦିଷ୍ଟ ସେବାୟକମାନଙ୍କର ଘରୁ ଆଡ଼ମ୍ବର ସହକାର ଅଣାଯାଇ ଠାକୁରଙ୍କୁ ଲଗାଯାଇଥାଏ। ଦୈତାପତିମାନେ ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ସହ ଫୁଲମାଳ ନେଇ ରାଜନଗରକୁ ଯାତ୍ରା କରି ଶାଢ଼ୀ ପାଆନ୍ତି। ଅଣସର ଘର ଯେଉଁମାନଙ୍କର ନିକଟରେ ଆମ୍ବ ପଣସ ଇତ୍ୟାଦି ଫଳ ସହ ପଣା ଓ ଚକଟା ଭୋଗ ଲାଗିଥାଏ। ତା'ପର ଦିନ କ'ଣ ହୁଏ, ପୁଣି ଆଷାଢ଼ ଅମାବାସ୍ୟାକୁ ଉଭା ଅମାବାସ୍ୟା କୁହାଯାଏ। ଏହି ଦିନ ଚକା ଅପସର ପରେ ଦଶାବତାର ଠାକୁରମାନଙ୍କର ମଧ୍ୟରୁ ଖଟ ଉପରେ ଥିବା ଦୋଳ ମନ୍ଦିର, ରାମ ନୃସିଂହ ମଦନ ମୋହନ କୃଷ୍ଣ ପଞ୍ଚମୂର୍ତ୍ତି ଦକ୍ଷିଣ ଘରକୁ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କୁ ଖଟ ସେଜ ଘରକୁ ଫେରାଇ ନିଆଯାଇଥାଏ। ଏହାପରେ ପଟ୍ଟିଦିଅ ନାରାୟଣ ବାସୁଦେବ ଓ ଭୁବନେଶ୍ୱରୀଙ୍କ ବିମଳା ମନ୍ଦିର ନିକଟରେ ଥିବା ମଣ୍ଡଣୀ ଘରକୁ ନିଆଯାଇଥାଏ। ଏଠାରେ ବର୍ଷେ ରହିବା ପରେ ଦିଅମାନଙ୍କୁ ଜଳରେ ବିସର୍ଜନ କରାଯାଇଥାଏ। ଦଶ ଅବତାର ଦିଅମାନଙ୍କର ସ୍ଥାନରେ ବିଜେ ହେବା ପରେ ଖଟ ଉଠାଇ ଅଣସର ନୀତି ଖୋଲି ଦିଆଯାଏ। ପାଣି ପଡ଼ି ପରିଷ୍କାର ହେବା ପରେ ସର୍ବସାଧାରଣମାନଙ୍କର ଦର୍ଶନ ପାଇଁ ଛଡ଼ାଯାଇଥାଏ। ଦୈତାପତିମାନେ ଚନ୍ଦନ ଲାଗି କରିସାରିବା ପରେ ମୈଲମ ହୁଏ। ଏସବୁ ପରେ ତିନି ବିଗ୍ରହକୁ ତିନି ଖଣ୍ଡ ଲେଖାଏ 9 ଖଣ୍ଡ ଓ ସୁଦର୍ଶନକୁ 1 ଖଣ୍ଡ ଲୁଗା ଲାଗି ହୁଏ। ଏହାକୁ ବୋଇରାଣୀ ଲୁଗା କୁହାଯାଇଥାଏ। ଅନ୍ୟ ନୀତିରେ ପରେ ସେନାପଟା ଲାଗି ହୋଇ କେତେକ ନୀତି ପରେ କର୍ପୂର ଆଳତୀ ବନ୍ଦାପଣା ହୁଏ। ଅଣସର ସମୟରେ ପଣା ଓ କଟା ଭୋଗ ଶେଷ ହେବା ପରେ ପରେ ଦତ୍ତ ମହାପାତ୍ରମାନେ ଅଣସର ଘର ନବଯୌବନ ଦର୍ଶନର 2 ଦିନ ପୂର୍ବରୁ ଯେଉଁମାନଙ୍କର ଅଙ୍ଗ କାର୍ଯ୍ୟ କରିଥାନ୍ତି ଶେଷ ହୋଇଯାଇଥାଏ। ଦତ୍ତ ମହାପାତ୍ରମାନେ 3 ଗୋଟି ରୂପା ପାତ୍ରରେ କଳା ପ୍ରସ୍ତୁତ କରି 3 ଗୋଟି ତୁଳି ସହ ପୂଜକମାନଙ୍କୁ ଦେଇଥାନ୍ତି। ଏହି କଳା ନେଇ ପୂଜକ 3 ଜୀଉଙ୍କର ନେତ୍ରରେ ଅଙ୍କିତ ଛାଡ଼ିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିଥାନ୍ତି, ଡ୍ରଇଂ କରିଦେଇଥାନ୍ତି। ଯେଉଁ ଜାଗାରେ କଳା ରଙ୍ଗ ଛାଡ଼ିଯାଇ ଥାଏ, ଠାକୁରମାନଙ୍କର ଆଖିରେ କଳା ରଙ୍ଗ ମରାହଏ। ଏହା ଜୀଉଙ୍କର ଚକ୍ଷୁଦାନ ବୋଲି କୁହାଯାଏ। ନେତ୍ରୋତ୍ସବ ଶେଷ ହେବା ପରେ ଯେଉଁମାନଙ୍କର ବନ୍ଦାପଣା କରାଯାଇ ନିଉ ଛାଳି ଗାମୁଛା ଲାଗି ହୁଏ। ଏହାପରେ ଅଣସର ପିଣ୍ଡି ଧୁଆ ହୋଇ ଅନ୍ୟାନ୍ୟ ନୀତି ପରେ ମହାସ୍ନାନ ହୁଏ। ଏହାପରେ ପୁଷ୍ପ ଲାଗି ଓ ଚନ୍ଦନ ଲାଗି ହୋଇ ସର୍ବାଙ୍ଗ ନୀତି ଶେଷ ହୁଏ। ଏହି ତିଥି ରଥଯାତ୍ରାର ପାକ ପ୍ରସ୍ତୁତି ବୋଲି କୁହାଯାଏ। ଅଣସର ପରେ ଯେଉଁମାନେ ପତିତ ଉଦ୍ଧାର ପାଇଁ ରଥଯାତ୍ରାରେ ଯାଇ ବଡ଼ଦାଣ୍ଡରେ ସ୍ୱକଳେବର ଉଭା ହୋଇ ପତିତ ଭକ୍ତମାନଙ୍କୁ ପାବନ କରିଥାନ୍ତି, ସେତେବେଳେ ଯାଇକି ସରେ ତାପରେ ଯାଇକି ଭଗବାନମାନେ ଯାଇକି ରଥ ଉପରେ ଚଢ଼ନ୍ତି ଓ ଆମମାନଙ୍କୁ ଦର୍ଶନ ଦେଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ ଅଣସର ନୀତି କ'ଣ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ।